ତାର ଭୈରବ ବିଷୟ ଯିଏକି ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି ସେ ଭାଇ ଅଛନ୍ତି ତାଙ୍କୁ ବି ଆସନ ଗ୍ରହଣ କରିବା ତା ସଙ୍ଗେ ସଙ୍ଗେ ଆମ ସାଲାର ଜିପିର ପଞ୍ଚାୟତ ସଭାପତି ନାହାନ୍ତି ଉପସ୍ଥିତ ସେ ଆସୁଛନ୍ତି ରାସ୍ତା ହେଇଛନ୍ତି ସେ ଭାଇ ଆସିବେ ତାପରେ ମୋର ଛେଳିଗଡ ଜିପିର ସଭାପତି ଭାଇ ମୋର ସଂସଦ ରଥ ଭାଇଙ୍କୁ ମୁଁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି ସେ ପଇସାଟା ଆପଣମାନଙ୍କର ବ୍ଲକରେ କୌଣସି ଜିନିଷ କାର୍ଯ୍ୟ ହେଲେ କି ବାହାରୁ କିଏ ଗୋଟେ ଆସିବ ଗୋଟେ ଗୋଟେ ଜିଲ୍ଲାର ପଦପଦବୀରେ ଥିବା ଭାଇ ଜଣେ ଆସିବ କହିଲେ ହଠାତ୍ରେ ତାକୁ ଗାମୁଛା ଖଣ୍ଡେ ଆମେ ପକେଇକି ସମ୍ମାନିତ କରିବା ଆଉ ରହିବା ପାଇଁ ନହେଲେ କି ଜଳଖିଆ କି ପାଣି କି ଚା କି କ'ଣ ଟିକେ ଦେବା ପାଇଁ ପଇସାଟେ ଦରକାର ହେଉଛି ହଠାତ୍ରେ କୌଣସି ଭାଇର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛି ଆମର ମହାସଂଘ ଏଣୁ ଆମେ ଷ୍ଟେରିଂ ଚଲେଇ ପାରିବୁ ନାହିଁ ଏଣୁ ଆମେ 15 ତାରିଖଠୁ ଯଦି ନ ଚଲେଇବା 14 ତାରିଖ ପର୍ଯ୍ୟନ୍ତ ମାଲିକର ଗାଡ଼ି ଚଲେଇବା ପାଇଁ ବାଧ୍ୟ ତେଣୁ ଯଦି ଆମର ଆରୁଦିରି ବ୍ଲକର ଗୋଟେ ଭାଇ ରାଉରକେଲା କିମ୍ବା ଧରିନିଅ ଗୋଟେ ବାହାର ଜିଲ୍ଲାରେ କାମ କରୁଛି ସିଏ କିଭଳି ସୁରକ୍ଷିତ ଭାବରେ ତା ପରିବାର ପାଖରେ ପହଞ୍ଚିବ ସେଥିପାଇଁ ବୋଲିକି 15 ତାରିଖରୁ 17 ତାରିଖ କେବଳ ବସ୍ ହିଁ ଚାଲିବ ଅନ୍ୟ କୌଣସି ଗାଡ଼ି ଚାଲିବ ନାହିଁ ବୁଝିପାରିଲ ଯଦି 2 ଦିନ ବସ୍ ଚାଲିଲା ସେ 2 ଦିନ ଭିତରେ ସେ ଭାଇ ଜଣକ ଆମର ତା ପରିବାର ପାଖରେ ପହଞ୍ଚିବ କାହିଁକି ଆମର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଲା ଏଇଟା କେତେ ଦିନ ହବ କିଛି ଗ୍ୟାରେଣ୍ଟି ନାହିଁ ପ୍ରତ୍ୟେକ ଆନ୍ଦୋଳନର ସୀମିତ ସୀମା ଥାଏ କିନ୍ତୁ ଆମର ସୀମା ନାହିଁ ଯେତେବେଳେ ପର୍ଯ୍ୟନ୍ତ ସରକାର ଆମକୁ ଡିକ୍ଲେୟାର ଦେଇନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବା ନାହିଁ ସତନା ମିଛ ଆମେ ବହୁତ ଆମର ଭୁବନେଶ୍ୱରରେ ମିଟିଂ ହେଲା ମିଟିଂକୁ ଭାଇ ଜଣେ ଆସିଥିଲେ ଆପଣଙ୍କ ସଭାପତି ଯଦି ପାଣ୍ଠିରେ ପଇସା ଥାନ୍ତା ଆପଣମାନେ ଦେଇଥାନ୍ତେ ତାହେଲେ ସେତେ ସମ୍ମୁଖୀନ ହେଇ ନ ପାରିଥାନ୍ତା ତେଣୁକରି ବିତିଯିବା ଦିନ ଛାଡ଼ିଦିଅ ଆଜି ହଁ ଇଏ କୋଉ ଚା ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା ହଁ ଇଏ ଚା ହଉଛି ସାଇ ହନି ଲେମନ୍ ଟି କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି ଆଜ୍ଞା ଏଇ ସେ ଚା ହଁ ଏଥିରେ ଲେମ୍ବୁ ତୁଳସୀ ପୁଦିନା ବେଲପତ୍ର ଅଦା ଅଶ୍ୱଗନ୍ଧା ଲେମନ୍ ଗ୍ରାସ୍ ମହୁ ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ ଏବେ କେବଳ ସାଇ ହନି ଲେମନ୍ ଟି